ଦର୍ଶକ ବନ୍ଧୁ, ସ୍ୱପ୍ନ ତ ଆମେ ସମସ୍ତେ ଦେଖୁଛେ, କେତେବେଳେ ଶୋଇଥିବା ଅବସ୍ଥାରେ ତ କେତେବେଳେ ଖୋଲା ଆଖିରେ। ପ୍ରତ୍ୟେକ ସ୍ୱପ୍ନ ନିଜ ନିଜ ଭିତରେ ଖାସ୍ ଥାଏ ଏବଂ ପ୍ରତ୍ୟେକ ସ୍ୱପ୍ନର କିଛି ବିଶେଷ ଅର୍ଥ ମଧ୍ୟ ରହିଥାଏ। ଆମ ସ୍ୱପ୍ନରେ ଏମିତି କେତେ ଜିନିଷ ଆସିଥାଏ, ଯିଏକି ଆମକୁ କିଛି ନା କିଛି ସଂକେତ ଅବଶ୍ୟ ହିଁ ଦେଇଥାଏ ଏବଂ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ଗୁଡ଼ିକ ବିଷୟରେ ସତର୍କ ମଧ୍ୟ କରାଇଥାଏ। ସ୍ୱପ୍ନରେ ଦେଖାଯାଉଥିବା ବସ୍ତୁମାନଙ୍କର ଅନ୍ତର୍ନିହିତ ସନ୍ଦେଶ ବିଷୟରେ ଆମେ ବୁଝିପାରୁନେ ଏବଂ କେତେଥର ତ ଆମର ବହୁତ ବଡ଼ ଅନିଷ୍ଟ ମଧ୍ୟ ହୋଇଯାଏ, ପୁଣି ଥରେ ସେଇଟା ଆମ ପାଖକୁ ଫେରି ଆସି ନଥାଏ। ପଶୁ ଏବଂ ପକ୍ଷୀ ସ୍ୱପ୍ନ ମାଧ୍ୟମରେ ଆମକୁ କିଛି ବିଶେଷ ସଂକେତ ଦେଇଥାଏ। ଏହି ସୃଷ୍ଟିରେ ଏମିତି କେତେକ ପଶୁପକ୍ଷୀ ଅଛନ୍ତି, ଯିଏକି କିଛି ଖାସ୍ ରହିଥାନ୍ତି ଏବଂ ଈଶ୍ୱର ତାଙ୍କୁ କିଛି ବିଶେଷ କାର୍ଯ୍ୟ ପାଇଁ ବାଛିଛନ୍ତି। ଏହିପରି ଭାବରେ କିଛି ପଶୁପକ୍ଷୀ ସ୍ୱପ୍ନ ମାଧ୍ୟମରେ କିଛି ବିଶେଷ ସଂକେତ ଦେଇଥାନ୍ତି। ଏହି ସଂକେତ ଶୁଭ ଏବଂ ଅଶୁଭ ଦୁଇ ପ୍ରକାରର ହୋଇଥାଏ। ଏହା କେତେବେଳେ ଆମ ଧନ ସହ ସମ୍ବନ୍ଧ ରଖିଥାଏ ତ କେତେବେଳେ ଆମର ପାରିବାରିକ ସମ୍ବନ୍ଧ ସହ ଜଡ଼ିତ ହୋଇଥାଏ। ଆଜି ଆମେ ଏମିତି ହିଁ ବିଶେଷ ପ୍ରାଣୀ ବିଷୟରେ ଜାଣିବା, ଯିଏ ଆମ ସ୍ୱପ୍ନରେ ଆସି ଆମକୁ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣାମାନଙ୍କ ପ୍ରତି ସତର୍କ କରାଇଥାଏ ଏବଂ ଶୁଭ ଅଶୁଭ ଜଣାଇଥାଏ। ସେହି ବିଶେଷ ପ୍ରାଣୀଟି ହେଉଛି ସାପ। ତ ଚାଲନ୍ତୁ ଜାଣିବା, ସ୍ୱପ୍ନରେ ସାପ ଦେଖିବାର କ'ଣ କାରଣ ହୋଇଥାଇପାରେ। ସାଧାରଣତଃ ସାପକୁ ଧୋକା ଏବଂ ଦୁଷ୍ଟତାର ପ୍ରତୀକ ମାନାଯାଇଥାଏ। ଏଥିପାଇଁ ସାପକୁ ସ୍ୱପ୍ନରେ ଦେଖିବା ଶୁଭ କମ୍, ଅଶୁଭ ସଂକେତ ଅଧିକ ମାନାଯାଇଥାଏ। କିନ୍ତୁ ଶାସ୍ତ୍ରରେ ସାପକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଛି। ଏମିତି ମାନାଯାଇଥାଏ କି ସାପରେ ଏକ ବିଶେଷ ଶକ୍ତି ରହିଥାଏ। ତାକୁ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣା ଗୁଡ଼ିକ ପୂର୍ବରୁ ହିଁ ଜଣାଥାଏ ଏବଂ କେବଳ ଏତିକି ନୁହେଁ, ସାପକୁ ପୂର୍ବଜନ୍ମର ଜ୍ଞାନ ମଧ୍ୟ ରହିଥାଏ। ଆସନ୍ତୁ ଜାଣିବା, ସାପ ଆଉ କ'ଣ କ'ଣ ସଂକେତ ଦେଇଥାଏ। ନମ୍ବର 1, ସ୍ୱପ୍ନରେ ଯଦି ଆପଣଙ୍କୁ ମରିଯାଇଥିବା ସାପ ଦେଖାଯାଏ ତ ଏହାର ଅର୍ଥ ହେଉଛି କି ଆପଣଙ୍କ ଜୀବନରୁ ସମସ୍ତ କଷ୍ଟ ବାଧା ଶୀଘ୍ର ହିଁ ଦୂର ହୋଇଯିବ। ନମ୍ବର 2, ସ୍ୱପ୍ନରେ ସାପକୁ ଧରିଥିବାର ଦେଖିଲେ ତ ଏହା ବି ଶୁଭ ସଂକେତ ହୋଇଥାଏ। ଆପଣଙ୍କୁ ଏହା ସଂକେତ ଦେଇଥାଏ କି ଭବିଷ୍ୟତରେ ଆପଣ ଆପଣଙ୍କ ପରିଶ୍ରମରେ ଅକଳନା ଧନ ସମ୍ପତ୍ତି ପ୍ରାପ୍ତି କରିବେ ଏବଂ ତାକୁ ଆପଣ ସଠିକ୍ ବ୍ୟବହାର ମଧ୍ୟ କରିବେ। ନମ୍ବର 3, ସ୍ୱପ୍ନରେ ସାପ ଉଡ଼ୁଥିବାର ଦେଖିଲେ ତ ଏହା ଉନ୍ନତି ଏବଂ ପ୍ରଗତିର ସଂକେତ ହୋଇଥାଏ। ନମ୍ବର 4, କୁହାଯାଏ କି ସାପକୁ ଭଲ ଭାବରେ ଦେଖାଯାଇ ନଥାଏ, ପରନ୍ତୁ ସାପ ସହ ରଙ୍ଗର ବହୁତ ନିକଟତର ସମ୍ପର୍କ ରହିଛି। ଯଦି ଆପଣଙ୍କୁ ସ୍ୱପ୍ନରେ ବାରମ୍ବାର କଳା ରଙ୍ଗର ସାପ ଦେଖାଦେଉଛି ତ ଏହା ଏହି କଥାର ପ୍ରତୀକ କି ଆପଣଙ୍କୁ କାଳ ସର୍ପ ଦୋଷ ଲାଗିଛି। କିନ୍ତୁ ଆମ ଜ୍ୟୋତିଷ ଶାସ୍ତ୍ରରେ ଏହି କଥାର ମଧ୍ୟ ନିବାରଣ କୁହାଯାଇଛି। ସ୍ୱପ୍ନରେ ସବୁଜ ରଙ୍ଗର ସାପ ଦେଖାଦେବାଟା ଏହା ଆମ ପାଇଁ ଶୁଭ ସଂକେତ ଅଟେ ଏବଂ ଏହା ନିକଟ ଭବିଷ୍ୟତରେ ଆମ ସହ କିଛି ଭଲ ଘଟଣା ଘଟିବା ପ୍ରତି ଇଶାରା ଦେଇଥାଏ। ଏହିପରି ଭାବରେ ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖାଯିବା ଶୁଭ ସଂକେତ ଅଟେ। ଏମିତିରେ ଧନର ପ୍ରାପ୍ତି ହୋଇଥାଏ। ନମ୍ବର 5, ଯଦି ସ୍ୱପ୍ନରେ ଆମେ କୌଣସି ସାପକୁ ଚାଲୁଥିବା ଅବସ୍ଥାରେ ଦେଖିବା ତ ଏହା ଏକ ଅଶୁଭ ସଂକେତ ମାନାଯାଇଥାଏ। ଏହାର ଅର୍ଥ ଏଇଟା କି ଆପଣଙ୍କୁ ଆପଣଙ୍କ ଶତ୍ରୁଠାରୁ ଧୋକା ପାଇବାର ଅଛି। ନମ୍ବର 6, ଏହିପରି ଭାବରେ ଯଦି ଆମେ ଆମ ସ୍ୱପ୍ନରେ ସାପକୁ କାମୁଡ଼ିବାର କିମ୍ବା ଆମ ପଛରେ ଆସୁଥିବାର ଦେଖିବା ତ ଏହା କୌଣସି ଅଶୁଭ ଘଟଣାର ସଂକେତ ହୋଇଥାଏ। ସ୍ୱପ୍ନରେ ନାଗନାଗୁଣୀ ଯୋଡ଼ି ହୋଇଥିବାର ଦେଖିଲେ ଏହାର ଅର୍ଥ ଆମର ପୂର୍ବପୁରୁଷ ଆମକୁ ଆମ ଇଷ୍ଟ ଦେବାଦେବୀଙ୍କ ପୂଜା ପାଇଁ ଇଶାରା କରନ୍ତି, କାରଣ ତାଙ୍କ ପ୍ରତି ଯଦି ଆମର କର୍ତ୍ତବ୍ୟ ଦାୟିତ୍ୱ ଭୁଲି ଯାଉଛେ, ନାଗନାଗୁଣୀ ଜରିଆରେ ତାଙ୍କେ ଏହି ସନ୍ଦେଶ ଦେବାକୁ ଚାହୁଁଛନ୍ତି। ସ୍ୱପ୍ନରେ ଯଦି ସାପର ଛୁଆ ଦେଖୁଛନ୍ତି ତ ଆପଣଙ୍କୁ ଏକା ସାଥିରେ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ସ୍ୱପ୍ନରେ ସାପ ଏବଂ ନେଉଳର ଲଢ଼େଇ ଦେଖିଲେ ଏହା ଆପଣ ଏବଂ ଆପଣଙ୍କ ଶତ୍ରୁ ସହ ଲଢ଼େଇ ହେବାର ସନ୍ଦେଶ ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ସାପକୁ ଶିବଲିଙ୍ଗ ଉପରେ ଥିବାର ଦେଖୁଛନ୍ତି ତ ଭଗବାନ ଶିବଙ୍କ କୃପା ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣଙ୍କର କୌଣସି ବିଶେଷ ମନୋକାମନା ମଧ୍ୟ ଅବଶ୍ୟ ହିଁ ପୂର୍ଣ୍ଣ ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା ସାପକୁ ସ୍ୱପ୍ନରେ ଦେଖିବାର ଅଲଗା ଅଲଗା ଅର୍ଥ। କ'ଣ ଆପଣ କେବେ ସାପକୁ ସ୍ୱପ୍ନରେ ଦେଖିଛନ୍ତି? ଯଦି ଦେଖିଛନ୍ତି ତ କିପରି ଅବସ୍ଥାରେ ଦେଖିଛନ୍ତି? ଆମକୁ କମେଣ୍ଟରେ ଅବଶ୍ୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।